ମଣ୍ଡି ତୁକ୍ପାତ୍ ୟାଦେ ଅର୍ଦିନିଆ ବର୍ଷା ଦୂର ସେନ୍ତା ଯେ ପଥର ଉରୁଦ୍ବି ଥରେ ଘାଏ ଆହା କହେବା ଖୁଲା ଆକାଶ ତଲେ ଭିଜୁଛେ ଚାଷୀର ବଛରକର ପରିଶ୍ରମ ଆର୍ କେତେ ଦିନ ଏନ୍ତା ଦୁଃଖ ଦେଖିବେ ଚାଷୀ ଦେଖୁନି ରିପୋର୍ଟ ସରୁଛି ଓଡ଼ିଶା ଚାଷୀର ଦୁଃଖ ମଣ୍ଡି ଦୁଃଖ ବାଦ ଏହାତେ ଅଦିନିଆ ବର୍ଷା ଖୋଲା ଆକାଶ ତଲେ ଭିଜୁଛେ ଚାଷୀର ବଛରକର ପରିଶ୍ରମ ଆର୍ କେତେଦିନ ଏନ୍ତା ଦୁଃଖ ଦେଖିବେ ଚାଷୀ ଘାଏ ନଜର ପକୋନି ଦୁରୁସୁପ୍ରେ ପଥର ହୁରୁଦ୍ ଭି ଘାଏ ଆହା କହିବା ଆମର ପେଟକେ ଯିଏ ଦାନା ଦେସି ଏଇଟା ହେଉଛି ତାର ଦୁଃଖ ପଦମପୁର ଉପଖଣ୍ଡେ ଲଗଭଗ ଗୋଟେ ହପ୍ତା ହେବା ବର୍ଷା ଲାଗି ରହିଛେ ଯାହାଲାଗି ଆର୍ଏମ୍ସି ଅଧୀନରେ ଥିବା 93ଟା ମଣ୍ଡିନେ 6,40,181 ପ୍ୟାକେଟ୍ ମାନେ ଲଗଭଗ 3,00,000 କ୍ୱିଣ୍ଟାଲ ଧାନ ମଣ୍ଡିନେ ପଡ଼ି ରହିଛେ ମଣ୍ଡିନେ କର୍ମଚାରୀ ନାଇନ ଆର୍ ଇଆଡ଼େ ଧାନ ଗଜା ହେଇଯାଉଛେ ଆର୍ ଇସବୁ ଦେଖିକିନା ଚାଷୀର ଅବସ୍ଥା କାଣ ହେଉଥିବା ଟିକେ ଭାବୁନ୍ ଆମେ କହିବାର ସତ୍ତ୍ୱେ ବି ଆମର କଥା ନାଇଁ ଶୁଣବାର୍ ଇନେ କେହି ଷ୍ଟାଫ୍ ଆଜି ପାନ୍ ବର୍ଷା ଏତ୍କି ହେଇଛି କେହି ଷ୍ଟାଫ୍ ନାଇଁନ କିଛି ନେଇ ଧାନ ମାନେ ସବୁ ଗଜା ହେଇ ବସଲାନ ସବୁ ଚାଷୀ ଯାକ ହଇରାଣ ହେଉଛୁ କିଛି ନେଇ ହେଲେ ବି ଇନେ 15,000-16,000 ପ୍ୟାକେଟ୍ ଧାନ ପଡ଼ିଛି ଢପା ହେବା ନେଇ କି କିଛି ନେଇ ଯେନ୍ଟା ଅଛେ ଫଟା ପାଲ ଦେଇଛନ୍ ଢପା ହେଇଛେ ସେଥିରେ ପାଣି ପଶୁଛେ ଭିତରକେ ଆଉ ତଲ ଆଡ଼ୁ ଇଏ ହେଇକିରି ସବୁ ଗଜା ହେଇଗଲାନ କହିଲେ ବି କେହି ଇନେ ଶୁଣବାକେ ରାଜି ନାଇଁନ ହଜାର ହଜାର ପ୍ୟାକେଟ୍ ପୁରା ପାଣିରେ ଭିଜିକିରି ସବୁ ଗଜା ହେଇଗଲାନ ଆଉ ଯଦି ଇନ ଟେକ୍ ହେଇକିରି ବି ମିଲର୍ ମାନେ ଆବାର୍ ଲାଗି ନାରାଜ ହେଉଛନ୍ କେନ୍ କାରଣ ଲାଗି ମିଲର୍ ଇନକେ ଧାନ ନେଇ ଉଠାବାର୍ ସେଥିର୍ଲାଗି ମୁଇଁ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେ ତାର୍ ଟେକ୍ ଅଛେ ଇ ଧାନକେ ଉଠାବାର୍ କଥା ଚାଷୀ ଆଉ କେବେ ପଇସା ପାଇବା ଯେ ଚାଷୀ ତାର୍ ଲାଗ ଉଧାରକେ ଚୁଡ଼ବା ସେନ୍ତା ଝାରସୁଗୁଡ଼ା ଜିଲ୍ଲା ଲୈକେରା ଆର୍ ସାହାସପୁର ମଣ୍ଡିନେ ଭି ବର୍ଷାନେ ଭିଜୁଛେ ଶହଶହ କ୍ୱିଣ୍ଟାଲ ଧାନ ମଣ୍ଡିନେ ଇହାତେ 1400 ବସ୍ତା ଧାନ ପଡ଼ିଥିବାର ବେଲ୍କେ ବେଫିକର ମିଲର୍ସ ଆର୍ ଯୋଗାଣ ବିଭାଗ କାଣା କର୍ମୁ ଆମେ ଆମର ଧାନ କେଭେ ଘିନ୍ବେ ବୋଲି କାନ୍ଦି ପକାଲେ ନ ଚାଷୀ ଯେମିତି ମେଘୁଆ ପାକ କରିଛେ ଯେତ୍କି ବି ତ ହେଇଛେ ହେଇଛେ ଯଦି ଆଗ୍କେ ଆହୁରି ପାନ ବର୍ଷା ବତଉଛେ ଯଦି ଆହୁରି ପାନ ବର୍ଷା ହେବା ମାନେ ବିଶେଷ କ୍ଷତି ହେଇଯିବା ତ ଆଜ ଯେତେବେଳେ ଟିକେ ଟିକେ ଶୁଖା ପାକ ଜଣା ପଡ଼ୁଛେ ଆଜି ଯଦି ଧାନଟା ଉଠିକିରି ପଲେଇଯିବା ତ ବହୁତ ବଡ଼ କ୍ଷତି ଠାନୁ ବଞ୍ଚିଯିବା ଧାନଟା କହିକିରି ମୋର ବିଶ୍ୱାସ ଅଛେ ଏଣୁ କରିକି ମୁଇଁ ନିବେଦନ କରିବି ଯେ ଆମର ଧାନଟା କେନ୍ସି ହିସାବତି ଉଠିଯିବ ମଣ୍ଡିରେ ଧାନ ପକେଇଛେ ବହୁତ ଦିନ ହେଲା ଧାନ ପକାବାରଟା ଆଉ 1 ତାରିଖର ମୋଟା ଟୋକେନ୍ ଥିଲା ଆଉ ଆଜି ଦିନ ତ କେତେ ଦିନ ହେଲାନ ଧାନ ଉଠବାର ନେଇନ କିଏ କାହାରି ଦେଖା ନେନ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛେ ଆଉ ଇନ ବର୍ଷା ହେଇକିରି ପୁରା ପାନ୍ ସବୁଆଡ଼େ ଧାନ ଗଜା ଧରବାକେ ହେଲାନ ଆଜ୍ଞା ଏଇଟା ଦେଖୁନ୍ ତ କେନ୍ତା ପଡ଼ିଛି ସବୁ ଯେ ପୁରା ସବୁ ଭିଜିଗଲାନ କିଛି କିଛି ନେନ ପାଲ୍ ପିଲା ବି ନି ପଡ଼ବାର ମୋଟା ପାଲ୍ ବି ନେନ ସବୁ କେନ ଆନ୍ମି ସାର୍ ଦେଇଦେମି କେ ଦେଖୁନ୍ କେନ୍ତା ହେଉଛି ସବୁ ଇହାତେ ଘାଏ ସୋନପୁର ଜିଲ୍ଲା ଉପରେ ନଜର ପକୁ ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ହଜାର ହଜାର ବସ୍ତା ଧାନ ପଡ଼ିଛେ ଠିକ୍ ସମୟରେ ମିଲର୍ସ ନା ଆସବାର ଅବ୍ୟବସ୍ଥା ଲାଗି ଧାନ ବିକ୍ରି ନା କରିପାରବାର ମୁଇଁ 240 ପ୍ୟାକେଟ୍ ଧାନ ପକେଇଛେ ଆର୍ ଧାନ ନି ଉଠବାର ଇଟା 2 ଜାନୁଆରୀରେ ଆଜ 25 ଜାନୁଆରୀ ହେଇଗଲାନ ପାନ୍ ବର୍ଷା ଲାଗି ଧାନ ସବୁ ଗଜା ଆସିଯାଉଛେ ଚାଷୀରେ ଦୁଃଖ ଦେଖିକିନା ଆଖି ବୁଝି ଦେଇଛନ୍ ସରକାର ଆର୍ କେତେ ଦିନ ଏନ୍ତା ଦୁଃଖ ସହେବେ ଆମର ଏ ଅନ୍ନଦାତା କେବେ ସରକାରୀମାନଙ୍କର ଧାନ ଘିନ୍ବେ ଦେଖବାରକେ ବାକି ରହିଲା ବରଗଡ଼ ପଦମପୁରନୁ ଧୀରେନ୍ ମହାନ୍ତି ଝାରସୁଗୁଡ଼ା ଲୈକେରାନୁ ଚିରଞ୍ଜୀବ ଅଗ୍ରୱାଲ ଆର୍ ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।